ନିଜ ପାଖରେ ଟଙ୍କା ଥାଇ ବି ସ୍ତ୍ରୀ କଥାରେ ପଡ଼ି ଆମକୁ ମିଛ କହିଛୁ, ବାପ ମାଙ୍କୁ ପର କରି ଅଲଗା ରହିଛୁ। ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ରର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ବିଜୟ ମହାନ୍ତି। ପୁଅର କୋଉ କର୍ତ୍ତବ୍ୟ ତୁ କରିଛୁ? ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ବିଜୟଙ୍କ ଜୟଯାତ୍ରା। ବିଜୟ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା। ସେ ନାୟକ, ଖଳନାୟକ, ଚରିତ୍ର ଅଭିନେତା ଓ ହାସ୍ୟ ଅଭିନେତା ଭାବେ ଦର୍ଶକଙ୍କ ନିକଟରେ ସେ ବେଶ୍ ପରିଚିତ। ନିଜର ବଳିଷ୍ଠ ଅଭିନୟ ତଥା ପ୍ରତିଭା ବଳରେ ସେ ଆଜି ଦର୍ଶକଙ୍କର ଅତି ଆପଣାର ହୋଇପାରିଛନ୍ତି। ତମ ସ୍ୱାମୀ ଯେତେବେଳେ ଅଲଗା ସ୍ତ୍ରୀ ପାଲରେ ପଡି ତମକୁ ପଚାରୁ ନଥିଲା। ଚିଲିକା ତୀରେ ଚଳଚ୍ଚିତ୍ରରୁ ସେ ନିଜର କ୍ୟାରିୟର ଆରମ୍ଭ କରି ଏଯାବତ୍ ପାଖାପାଖି 200ରୁ ଅଧିକା ଚଳଚ୍ଚିତ୍ରରେ ସେ ଶୀର୍ଷକ ଅଭିନୟ କରିପାରିଛନ୍ତି। ସେ ବିଦେଶୀ ସ୍ତ୍ରୀ ଲୋକ ଘରକୁ ଯାଇ ତମ ପାଇଁ ତମ ସ୍ୱାମୀକୁ ଭିକ ମାଗି ଆଣିଥିଲା। ସ୍ୱାମୀକୁ ପାଇବାର ଦିନ କେଇଟା ଭିତରେ ତମ ଚେହେରା ବଦଳିଗଲା। ପୁଅକୁ ଶିଖେଇ ବିଜୟ ମହାନ୍ତି କେନ୍ଦ୍ରାପଡ଼ା ନିକଟବର୍ତ୍ତୀ ପାଣ୍ଡିରି ନାମକ ଏକ ମଫସଲ ଗାଁରେ 1950 ମସିହା ଏପ୍ରିଲ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ଆଦିକନ୍ଦ ମହାନ୍ତି ବାରିପଦାରେ ଚାକିରି କରୁଥିବାରୁ ତାଙ୍କର ଶିକ୍ଷା ବାରିପଦାରେ ହିଁ ହୋଇଥିଲା। ତମ ଝଗଡ଼ା ମୋ ସାଙ୍ଗରେ ଥିଲା, ମୋ ସ୍ତ୍ରୀ ସାଙ୍ଗରେ ନୁହଁ। ତମେ ତାକୁ ଦେଖିପାର। ମ୍ୟାଟ୍ରିକ ପାସ୍ କଲା ପରେ ଘରର ଅସୁବିଧା ଯୋଗୁଁ ସେ ଟ୍ରାନ୍ସପୋର୍ଟ ବିଭାଗରେ କିରାଣୀ ଭାବେ କାମ କଲେ। ଚାକିରି କରିବା ସହ ବାରିପଦାରେ ଏମ୍ପିସି ନାଇଟ୍ କଲେଜରେ ପଢ଼ିଲେ। ପ୍ରଥମ ବର୍ଷ କଲେଜ ନାଟକରେ ଅଭିନୟ କରି ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହେଲେ। ଏହାପରେ ନାଟକ ପରେ ନାଟକରେ ସେ ଭାଗ ନେଇ ବେଶ୍ ସଫଳତା ପାଇଲେ। ଆଦିତ୍ୟ ବାବୁ, ଗୋଟାଏ ନିମକ ହାରାମ କୁଳାଙ୍ଗାର ପାଇଁ ଓଡ଼ିଶା ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ସେ ଅଧ୍ୟାପକ ଭାବେ ମଧ୍ୟ କିଛି ଦିନ ଯୋଗ ଦେଇଥିଲେ। ସବୁ ଭୁଲି ମୋ ସ୍ତ୍ରୀକୁ ଦେଖିବାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ଦେଖିବେ। ବିଜୟ ମହାନ୍ତିଙ୍କ ଦ୍ୱିତୀୟ ଚଳଚ୍ଚିତ୍ର ନାଗଫାସ ପ୍ରଥମେ ମୁକ୍ତିଲାଭ କଲା। ନାଗଫାସରେ ସେ ଖଳନାୟକ ଭାବେ ବେଶ୍ ଅଭିନୟ କଲେ। ନାଗଫାସର ସଫଳତା ଆଉ ସଫଳ ଅଭିନୟ ଦେଖି ବହୁ ପ୍ରଯୋଜକ ତାଙ୍କୁ ଖଳନାୟକ ଚରିତ୍ର ଦେଲେ। ତାପରେ ଗୋଟିଏ ପରେ ଗୋଟିଏ ଚିତ୍ରରେ ସେ ଅଭିନୟ କରି ଦର୍ଶକଙ୍କ ନିକଟରେ ବେଶ୍ ପରିଚିତ ହେଲେ। କାବେରୀ ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ଚରିତ୍ର ଅଭିନେତା ଭାବେ ଅଭିନୟ କଲେ। ଏହାପରେ ଜଗା ହାତରେ ପଘା ଚିତ୍ରରେ ବି ସେ ଅଭିନେତା ଭାବେ ଅଭିନୟ କରିଥିଲେ। ଏହାପରେ ସେ କେବଳ ଚରିତ୍ର ଅଭିନେତା ଭାବରେ ହିଁ ଅଭିନୟ କଲେ। ଶ୍ୱଶୁର ଘରେ ରହୁଛୁ ନାଇଁ? ମାକୁ କଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବା। ବିଜୟ ମହାନ୍ତି ଦୂରଦର୍ଶନରେ ମଧ୍ୟ ଅନେକ ଧାରାବାହିକରେ ସୁନ୍ଦର ଅଭିନୟ କରିଛନ୍ତି। ସେ ଧାରାବାହିକ ମଧ୍ୟରେ ରହିଛି ବିଧାତାର ଖେଳ, ସକାଳର ଅପେକ୍ଷାରେ ଏବଂ ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ସେ ଗୋଟିଏ ତେଲୁଗୁ ଓ କେତୋଟି ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଚିଲିକା ତୀରେ ଚିତ୍ରରେ ସେ ତନ୍ଦ୍ରା ରାୟଙ୍କ ସାଙ୍ଗରେ ନାୟକ ଭୂମିକାରେ ଅଭିନୟ କରୁ କରୁ ବାସ୍ତବ ଜୀବନରେ ମଧ୍ୟ ତାଙ୍କର ନାୟକ ହୋଇଗଲେ। ତାଙ୍କର ଝିଅ ଜସ୍ମିନ୍ ଶିଶୁ କଳାକାର ଭାବେ ସହରୀ ବାଘ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଦେଖିଲୁ ତ, ଯୋଉ କଡା କଡା କଥା କହି ମୁଁ ତାକୁ ଘରୁ ବାହାର କରିଦେଇଥିଲି, ତା ଫଳ ଦେଖିଲୁ ତ? ହଉ, ତୁ ଏତେ ବାଟ କାହିଁକି ଆସିଛୁ ମା? ଆସନ୍ତୁ ଜାଣିବା ସଂକ୍ଷେପରେ ବିଜୟ ମହାନ୍ତିଙ୍କ କଥା। ତାଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି ବିଜୟ ମହାନ୍ତି, ଡାକ ନାଁ ହେଉଛି ରାଜା। ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ପାଣ୍ଡିରେ। ଜନ୍ମ ତାରିଖ 8 ଏପ୍ରିଲ। ପିତାଙ୍କ ନାଁ ଆଦିକନ୍ତ ମହାନ୍ତି, ମାତାଙ୍କ ନାଁ ଶାନ୍ତିଲତା ମହାନ୍ତି, ସ୍ତ୍ରୀଙ୍କ ନାଁ ତନ୍ଦ୍ରା ରାୟ, ଝିଅଙ୍କ ନାଁ ଜସ୍ମିନ୍। ପ୍ରଥମ ଚଳଚ୍ଚିତ୍ର ନାଗଫାସ, ଯାହା ମୁକ୍ତିଲାଭ କରିଥିଲା। ହାତରେ ତୁ ତାରି ଗହଣା ପିନ୍ଧିଛୁ, ହେଲେ ସେଦିନ ତୁ ତା ଗାଲରେ ଯୋଉ ଚାପୁଡ଼ା ମାଇଲୁ, ମୋର ଗାଲରେ ଅଛି। ମନେ ପଡୁଛି ନା, ତୁ ବାହା ହେଇପାରୁନଥିଲୁ ବୋଲି ତୋର କେତେ ଚିନ୍ତା ଥିଲା? ଆହୁରି ବି ମନେ ପକା, ଜମି କିଣିବା ପାଇଁ ଯୋଉ ଟଙ୍କା ଆଣିଥିଲୁ, ଜମି ଅପେକ୍ଷା ତୋ ବାହାଘରକୁ ଆମେ ଆଗ ଭାବି କରିଦେଲୁ। କିନ୍ତୁ ତୁ କଣ କଲୁ? ତାକୁ ତାକୁ ଅପମାନ ଦେଇ ଘରୁ ତଡ଼ିଦେଲୁ, ମିଛ କଥା କହିଲୁ। ଆଜି ଆଜି କୋଉ ମୁହଁରେ ଆସିଛୁ? କୋଉ ମୁହଁରେ?